ଏବେ ଖବର ଆସିଛି ଯେ ଦନ୍ତା ହାତୀର ମୃତ୍ୟୁ ଘଟିଛି। ହଁ ଆଜ୍ଞା, ନରସିଂହପୁର ଜଙ୍ଗଲରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଦନ୍ତା ହାତୀର ମୃତ୍ୟୁ କେମିତି ଘଟିଲା, ତା ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ତା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ଦନ୍ତା ହାତୀର କେମିତି ମୃତ୍ୟୁ ଘଟିଲା। ହଁ ଆଜ୍ଞା, ନରସିଂହପୁର ଜଙ୍ଗଲରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ତେବେ କିପରି ମୃତ୍ୟୁ ଘଟିଛି, ଘଟଣା ବନ ବିଭାଗ ପକ୍ଷରୁ ଲୁଚାଇ ଦିଆଯାଇଛି। ହାତୀ ମୃତ୍ୟୁକୁ କିଛି ମାସ ପୂର୍ବରୁ ସାରା ଭାରତରେ ଚର୍ଚ୍ଚାରେ ଥିବା ବଡ଼ମ୍ବା ନରସିଂହପୁର ଜଙ୍ଗଲରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମାତ୍ର ବନ ବିଭାଗ ପକ୍ଷରୁ ହାତୀକୁ ମୃତ୍ୟୁ ଘଟଣାକୁ ଗଣମାଧ୍ୟମକୁ ସୂଚନା ନ ଦେଇ ଦେଇଥିବା ଅଭିଯୋଗ କରାଯାଇଛି। ଚତରପଦା ସେକ୍ସନ ପାଞ୍ଚଗୁଛିଆ ଖଲିମାଟି ଘେସରା ଜଙ୍ଗଲରେ ଗୋଟିଏ 6 ବର୍ଷର ଦନ୍ତା ହାତୀକୁ ଚଳିତ ଶବ ଗତ 18 ତାରିଖରେ ଉଦ୍ଧାର ହୋଇଥିଲା। ସ୍ଥାନୀୟ ଲୋକ ଜଙ୍ଗଲଜାତ ଦ୍ରବ୍ୟ ପାଇଁ ଜଙ୍ଗଲକୁ ଯାଇଥିଲା ବେଳେ ମୃତ୍ୟୁ ଦନ୍ତା ହାତୀର ମୃତଦେହ ଦେଖିଥିଲେ। ଦନ୍ତା ହାତୀଟି ପ୍ରାୟ 15 ଦିନ ପୂର୍ବରୁ ମରିଥିବାର ମୃତ୍ୟୁ ଶରୀର ପାର୍ଶ୍ୱପାର୍ଶ୍ୱିକ ସ୍ଥିତିକୁ ଦେଖି ଅନୁମାନ କରାଯାଇଛି। ଗଣମାଧ୍ୟମକୁ ଲୁଚାଇ 19 ତାରିଖ ଗଣେଶ ପୂଜା ଦିନ ବ୍ୟବଚ୍ଛେଦ କରି ହାତୀକୁ ତରବରିଆ ଭାବରେ ପୋତି ଦିଆଯାଇଛି। ଗଣମାଧ୍ୟମ ଦିଆଯାଇଛି ବୋଲି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଛି ବନ ବିଭାଗ। ଗତ ଦେଢ଼ ବର୍ଷ ମଧ୍ୟରେ ନରସିଂହପୁର ପୂର୍ବ ବନ ବିଭାଗ, ବଡ଼ମ୍ବା ବନ ବିଭାଗ ଓ ସାତକୋଶିଆ ଜିଲାଣ୍ଟା ବନ ବିଭାଗ ଦିନରେ ପ୍ରାୟ 15ରୁ ଅଧିକ ଦନ୍ତା ହାତୀଙ୍କ ମୃତ୍ୟୁ ଘଟିଥିବା ବେଳେ ହାତୀର ମୃତ୍ୟୁ କଙ୍କାଳ ଉଦ୍ଧାର ହୋଇଛି। ଏଥିମଧ୍ୟରୁ ପ୍ରାୟ 16ଟି ଦନ୍ତା ହାତୀ ରହିଥିବା ବେଳେ ଅନେକ ଶିକାର ଗୁଳିରେ ଆଉ କିଛି ରୋଗରେ ମରିଥିବା ଜଣାପଡ଼ୁଛି। ଏନେଇ ପୂର୍ବ ବନ ବିଭାଗ ରେଞ୍ଜରେ ସୁଭାଷ ଚନ୍ଦ୍ର ରାଉତଙ୍କୁ ପଚାରିବାରେ ସେ ଗୋଟିଏ ଛୋଟ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି ବୋଲି କହିଛନ୍ତି। ସିଏଡ୍ଏଫ୍ ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପରିସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଛି ବୋଲି ରେଞ୍ଜର ଶ୍ରୀ ରାଉତରାୟ କହିଛନ୍ତି।